ନାଇଁ ଦେଖନ୍ତୁ, ମହିଳାକୁ ଅସାଧ ଆଚରଣ କଲେ ବୋଲି 354 ଆଉ ସେ ମହିଳାଙ୍କୁ ଅଟକେଇଲେ ବୋଲି ରେଷ୍ଟ୍ରେଣ୍ଟ କଲେ ବୋଲି 341 ଆଉ ଯେଉଁ ଫିଜିକାଲି ଆସଲ୍ଟ କଲେ ଫିଜିକାଲି ଆସଲ୍ଟ ପାଇଁ 323 ଆଉ ସେଇ ଟାଇମ୍ରେ କିଛି ସ୍ଲାଙ୍ଗସ୍ ଲାଙ୍ଗୁଏଜ୍ ୟୁଜ୍ କଲେ ବୋଲି 294 ଲାଗିଛି। ସୋ ଏଇ ଯେଉଁ ଦଫା ଗୁଡ଼ାକ ଅଛି ସେଥିରେ ଦଫାରେ 354ଟା ହେଉଛି ଆପଣଙ୍କର ନନ୍ ବେଲେବୁଲ, ନେକ୍ସଟ ପାର୍ଟ ଯେଉଁଗୁଡ଼ା ଅଛନ୍ତି ସେ ସବୁ ବେଲେବୁଲ। ଆଉ ଯେତେବେଳେ ଟୁଟୁ ନାୟକକୁ ଫରୱାର୍ଡ଼ କରିଛନ୍ତି SDGM କୋର୍ଟକୁ ଫରୱାର୍ଡ଼ କରିଛନ୍ତି ଯେଉଁ କନ୍ସର୍ନ କୋର୍ଟକୁ, ସେ କୋର୍ଟ ଚାହିଁଲେ ବେଲ୍ ଦେଇପାରିବେ, ଚାହିଁଲେ ରିଜେକ୍ଟ ମଧ୍ୟ କରିପାରିବେ, ଚାହିଁଲେ CD ମଧ୍ୟ ପାଇଁ ଫର୍ଦର CD ପାଇଁ ରଖିପାରିବେ। ସୋ ଆପାତତଃ ବର୍ତ୍ତମାନ ଆମ ପାଖରେ କୌଣସି ନାହିଁ, ଅପ୍ ଟୁ ଡେଟ୍ ଅର୍ଡ଼ର କିଛି ନାହିଁ ସେ କ'ଣ ହେଇଛି ବୋଲି। ସୋ ଏଇ ତିନିଟାରୁ ଗୋଟେ କାରଣ ହେଇପାରେ, ଆଇଦର ରିଜେକ୍ଟ କରିକି ତାଙ୍କୁ ଝାରପଡ଼ା ଜେଲ୍କୁ ପଠାଇ ପାରିବେ, ନହେଲେ ତାଙ୍କୁ CD ପାଇଁ କେସ୍ ଡାଇରୀ ପାଇଁ ରଖିପାରିବେ, ଅର୍ ବେଲ୍ ମଧ୍ୟ ଦେଇପାରିବେ। ସବୁ ତିନିଟାରୁ ଗୋଟେ କ'ଣ ହେଇପାରେ। ସୋ ଯାହା ହେଇଛି ଏଇଟା ପନିସମେଣ୍ଟ ସବୁ 3 ଇୟର୍ସରୁ 5 ଇୟର୍ସ ଯାଏ ପନିସମେଣ୍ଟ ଅଛି। ସୋ ଯଦି ଠିକ୍ ତଥ୍ୟ ଉପସ୍ଥାପନ କରନ୍ତି, ପୋଲିସ ତଥ୍ୟ ଉପସ୍ଥାପନ କରନ୍ତି, ସାକ୍ଷ୍ୟ ଯଦି ଠିକ୍ ଷ୍ଟେଟମେଣ୍ଟ ଦିଏ, ତାହେଲେ ହୁଏତ ଦୋଷକୁ ଦଣ୍ଡ ହେବାର ମୋର ମଧ୍ୟ ଅଭିଯୋଗ ଅଛି। ସୋ ଯେଉଁ ପାରିପାର୍ଶ୍ୱିକ ଯେଉଁ ସାକ୍ଷୀମାନେ ସବୁ ଥାନାରେ ଥିଲେ କି ସେ ହଲ୍ ପାଖରେ ଥିଲେ, ସେମାନେ ସାକ୍ଷ୍ୟ ପ୍ରଦାନ କରିଛନ୍ତି, ସେ ସାକ୍ଷ୍ୟ ଗୁଡ଼ାକ ସବୁ ତାଙ୍କ ସପକ୍ଷରେ ଯାଇଛି, ଦେବସ୍ମିତାଙ୍କ ସପକ୍ଷରେ ଯାଇଛି। ତେଣୁ ଯାହା ପୋଲିସ ଷ୍ଟେପ୍ ନେଇଛନ୍ତି ଏଇଟା ଆକ୍ସେପ୍ଟେବୁଲ। ଆଉ ଗୋଟେ କର୍ମରତ ମହିଳାକୁ ଏଇଭଳିଆ ଆଚରଣ ପ୍ରଦର୍ଶନ କରିବା ଠିକ୍ ନୁହେଁ ବୋଲି ଆମେ ଗତକାଲି ବି କହିଥିଲୁ, ଆଜି ବି କହୁଛୁ। ସୋ ଯେଉଁ ଜାମିନ ଆବେଦନ କରିଛନ୍ତି, ଆମେ କିଛି ସମୟ ଅପେକ୍ଷା କରିବା, ହୁଏତ କ'ଣ ଅର୍ଡ଼ର ହେଲା ପରେ ଯାହା ଜଣାପଡ଼ିବ। ଯଦି ରିଜେକ୍ଟ କରନ୍ତି, ହୁଏତ ସେସନ୍ସ କୋର୍ଟକୁ ସେ ଯାଇପାରନ୍ତି, ଉପର କୋର୍ଟରେ ମଧ୍ୟ ଦ୍ୱାରସ୍ଥ ହେଇପାରନ୍ତି। ନାଇଁ ବେଲ୍ ଯଦି ଆପଣଙ୍କର ବର୍ତ୍ତମାନ ଯେଉଁ ହାକିମ ପାଖରେ ଫାଇଲ୍ ପୁଟଅପ୍ ହେଇଛି, ସେ ହାକିମ ପାଖରେ ଅଖଣ୍ଡ କ୍ଷମତା ଅଛି, ସେ ବେଲ୍ ଦେଇପାରିବେ। ଇଭିନ୍ ଇଭ୍ ଆପଣ ଚାହିଁଥିଲେ ମଧ୍ୟ ପୋଲିସ ଥାନାରେ ମଧ୍ୟ 41ରେ ଆପଣଙ୍କୁ ପୋଲିସ ତାଙ୍କୁ ବେଲ୍ ଦେବାର କ୍ଷମତା ଅଛି। ପୋଲିସ ସେ କ୍ଷମତାଟାକୁ ୟୁଜ୍ କରିନାହିଁ, ତାକୁ କୋର୍ଟକୁ ପଠାଇଛି। କୋର୍ଟରେ ମଧ୍ୟ କ୍ଷମତା ଅଛି, ବେଲ୍ ଦେବାର କ୍ଷମତା ଅଛି। ଯଦି କୋର୍ଟ ଯଦି ଫିଲ୍ କରିବେ ନାହିଁ ଆଲିଗେସନ୍ଟା ଗ୍ରିଭିୟସ୍ ବୋଲି, ଆଲିଗେସନ୍ ସେନ୍ସିଟିଭ୍ ମ୍ୟାଟର୍ଟା ବୋଲି, ତାହେଲେ ହୁଏତ ରିଜେକ୍ଟ କରିପାରନ୍ତି, ଆଲାଉ କରିପାରନ୍ତି, ନହେଲେ କେସ୍ ଡାଇରୀ ରଖିପାରନ୍ତି। ନାଇଁ ମାନହାନି ମକଦ୍ଦମାଟା ଆପଣଙ୍କର ଜଜ୍ମେଣ୍ଟ ପରେ, ଯେଉଁ ତାଙ୍କର ଯେଉଁ କ୍ଷତି ହେଲା ଆଇଦର ଦେବସ୍ମିତାର ହେଉ କି ଟୁଟୁ ନାୟକର ହେଉ, ଏଇଟା କେସ୍ ଡିସ୍ପୋଜ୍ ପରେ ଜଣାପଡ଼ିବ। ତେଣୁ କାହା ସପକ୍ଷରେ ଗଲା କି କାହା ବିପକ୍ଷରେ ଗଲା, ତାପରେ ଆପଣ ମାନହାନିକୁ ପାଠକୁ ଯିବା। ଆଉ ଯାହା ଆଜି ପୋଲିସ କାର୍ଯ୍ୟ କମିଶନର ପୋଲିସ କରିଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏଭଳିଆ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ଯଦି ଗଠନ ଧରାଯାଏ, ତାହେଲେ ବହୁତ ଲୋକ ମାନେ ଆଲିଗେସନ୍ ହେଉଛି, ବହୁତ ଜାଗାରେ ଲୋକ କର୍ମରତ ମହିଳାମାନେ ଆଲିଗେସନ୍ କରୁନାହାନ୍ତି। ଥ୍ୟାଙ୍କସ୍ ଟୁ ଦେବସ୍ମିତା, ସେ ଆଲିଗେସନ୍ କଲା ଓ ଆଲିଗେସନ୍ ଅନୁଯାୟୀ ଆଜି କମିଶନର ପୋଲିସ ତାକୁ ଗିରଫ କରି କୋର୍ଟକୁ ଚାଲାଣ କରିଛନ୍ତି।